जगन्नाथ आज मु बहुत खुशी कहीं मोर यूट्यूब रू फास्ट पेमेंट आसी जाइए। यहाँ केवल संभव हो पार्टी आपण मानकर भल पाइबा आ ठाकुरंकर आशीर्वाद पाई। मु जो ड्रेसटा पिंधि आपण मानू जदि भल लगुथिबो ताले मु ऊपर टैग कर देइछि, क्लिक करके ऑर्डर कर परिबे। यूट्यूब रे पैसा आसिया मात्रे मु संगे संगे कॉलेज स्क्वायर पळैथिली आ सेठी किछि मो सख्य अनुଯାयी मु जेतिक भी पैसा आनिथिली ता भितरे किछि ब्लैंकेट किनिकी मु समस्त सेठी देइथिली। सତରେ ଆଜି ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିଛି ବୋଲି ମୁଁ ବହୁତ ଖୁସି ଅଛି, କାହିଁକିନା ମାନେ କେତେ ମାସର ପରିଶ୍ରମ ଆଜି ମୁଁ ସେ ଫଳ ପାଇଛି। ଆଉ ଆକ୍ଚୁଆଲି ତୁମେ ଯେଉଁ ବାଟରେ ବି କିଛି ପରିଶ୍ରମ କରିଥିବ ଯଦି ତୁମର ସେଇଟା ସକ୍ସେସ୍ ନ ହେଲା ତା ମାନେ ନୁହଁ ଯେ ସେଇଟା ତୁମେ ପାଇବନି, କିନ୍ତୁ ତା'ର କିଛି ମୂଲ୍ୟ ପାଇବ, କିନ୍ତୁ ଆଉ ଯେକୌଣସିଥିରେ ବି ପାଇବ। କାହିଁକିନା ଆଉ ତୁମ ପାଇଁ ଯେଉଁଟା ଠିକ୍ ନଥିବ ସେଇଟା କେବେ ଭଗବାନ ବି କରେଇ ହିଁ ଦେବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ 20% ପରିଶ୍ରମ କରିଥିବା ବେଳେ ମୋ ପାଇଁ ମୋ ଭଉଣୀ ଆଉ ମୁନା ଭାଇ 30% କରିଛନ୍ତି, ଆଉ 50% ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ।